ତୁକଲାରେ 51 କୁଣ୍ଡିୟ ଗାୟତ୍ରୀ ଭୂମି ପୂଜନ ଉତ୍ସବ। ଭକ୍ତ ଓ ଭଗବାନଙ୍କ ଅନାବିଳ ସମ୍ପର୍କ। ପବିତ୍ରତା ଏବଂ ବିଶ୍ୱାସର ସହିତ ଭକ୍ତିରେ ହିଁ ଭଗବାନଙ୍କ ନିକଟତର ହୋଇପାରିଥାନ୍ତି ଭକ୍ତ। ସେହି ଭଗବାନଙ୍କ ନିକଟତର ହେବାକୁ ହେଲେ ଭକ୍ତ ତାର ସଠିକ୍ ମାର୍ଗରେ ଚାଲିବାକୁ ପଡ଼ିଥାଏ। ଆଉ ଭଗବାନଙ୍କ ନିକଟତର ହୋଇ ତାଙ୍କ ପାଖରୁ କୃପାଲାଭ କରିବା ପାଇଁ ଅନେକ କିଛି ମାଧ୍ୟମରେ ଭଗବାନଙ୍କୁ ଖୋଜିଥାନ୍ତି। ଭଗବାନଙ୍କ ନିରନ୍ତର ସେବା ଏବଂ ବିଶ୍ୱାସରେ ବନ୍ଧା ହୋଇ ଭଗବାନଙ୍କ ନିକଟତର ହୋଇ ଅଶେଷ କୃପାଲାଭ କରିଥାନ୍ତି। ଏହା ଚିରନ୍ତନ ସତ୍ୟ। ସତ୍ୟର ପଥରେ ପାଦ ଦେଇ ଜଞ୍ଜାଳମୟ ଜୀବନ ମଧ୍ୟରେ ଭଗବାନଙ୍କ ନିକଟତର ହେବା ଯେ କେତେ କଷ୍ଟଦାୟକ ତାହା କେବଳ ଭକ୍ତଟିଏ ହିଁ ଜାଣିଥାଏ। ସେହି ଭଗବାନଙ୍କ ଟିକିଏ କରୁଣା ପାଇଁ ଭକ୍ତ ଅନେକ କିଛି ପଥ ଆପଣାଇଥାଏ ଏବଂ ସେଥିରେ ସେ ସଫଳ ହୋଇଥାଏ। ଅନେକ ନାମରେ ଅନେକ ରୂପରେ ଭଗବାନ ମହିମଣ୍ଡଳରେ ରହିଥିଲେ ମଧ୍ୟ ଭକ୍ତ ନିଜ ନିଜର ପ୍ରିୟର ଭଗବାନ ଉପରେ ଅଗାଢ଼ ବିଶ୍ୱାସ ରଖି ଦୁନିଆ ଦାଣ୍ଡରେ ବାଟ ଚାଲିଥାନ୍ତି। ସେମିତି ଏକ ଭଗବାନ ଯିଏ ସବୁବେଳେ ସବୁ ସମୟରେ ଭକ୍ତଙ୍କ ପାଇଁ ରହିଥାନ୍ତି ଏବଂ ଭକ୍ତ ମଧ୍ୟ ଦିନରାତି ତାଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ସେ ହେଉଛନ୍ତି ପରମ ପୂଜ୍ୟା ମା ଗାୟତ୍ରୀ ଦେବୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତୁକଲା ଗ୍ରାମରେ ଚଳଚଞ୍ଚଳ ହୋଇଉଠିଛି ଭକ୍ତଙ୍କ ଜନସମାଗମ। ପରମ ପୂଜ୍ୟ ଗୁରୁଦେବ ଏବଂ ପରମ ବନ୍ଦନୀୟା ମାତାଜୀ ମା ଗାୟତ୍ରୀଙ୍କ ଅସୀମ କୃପାଲାଭ ପାଇଁ 51 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ତୁକୁଲା ଗ୍ରାମଠାରୁ ଅକ୍ଷତ କଳସ ରଥ ବାହାରି ସ୍ୱାଗତ ସମ୍ବର୍ଦ୍ଧନା ଜୁନାନୀ ଗ୍ରାମ ପରିଭ୍ରମଣ କରିଥିଲେ। ଗ୍ରାମ ପରିଭ୍ରମଣ ସମୟରେ ଭକ୍ତଙ୍କ ନାମ ଭଜନର ଭକ୍ତିପୂର୍ଣ୍ଣ ଶବ୍ଦରେ ଗାଁ ଦାଣ୍ଡ ପବିତ୍ରତା ହୋଇ ଉଛୁଳି ପଡ଼ୁଥିଲା। ଗାଁ ପରିଭ୍ରମଣରେ ଗ୍ରାମ ଲୋକମାନେ ମଧ୍ୟ ଅକ୍ଷତ କଳସ ରଥକୁ ବିପୁଳ ଭାବରେ ସ୍ୱାଗତ ଜଣାଇଥିଲେ। ଏହି ଅକ୍ଷତ କଳସ ରଥ 51 ଗୋଟି ଗ୍ରାମ ଭ୍ରମଣ କରିବା ପାଇଁ ସ୍ଥିର ହୋଇଛି। ଗ୍ରାମ ପରିଭ୍ରମଣ କରିସାରିଲା ପରେ ଆସନ୍ତା ଜାନୁଆରୀ 15 ତାରିଖରେ ଖଡ଼ିଆଳ ବ୍ଲକର ତୁକୁଲା ଗ୍ରାମରେ ମା ଗାୟତ୍ରୀଙ୍କ 51 କୁଣ୍ଡିୟ ଭୂମି ପୂଜନ ମହାଯଜ୍ଞର କାର୍ଯ୍ୟକ୍ରମ ରହିଛି। ତୁକୁଲା ଗ୍ରାମରେ ମହା ଆଡମ୍ବରରେ ଏହି ଭୂମି ପୂଜନ କାର୍ଯ୍ୟକ୍ରମ ମହା ସମାରୋହରେ ପାଳିତ ହେବା ପାଇଁ ବର୍ତ୍ତମାନର ପ୍ରସ୍ତୁତି ପର୍ବ ଖୁବ୍ ଆଡମ୍ବର ସହକାରେ ପାଳନ କରାଯାଉଛି। ମା ଗାୟତ୍ରୀ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବାଦି ଗ୍ରାମ ପଞ୍ଚାୟତର ଜୁନାନୀ ଗ୍ରାମରେ ଭକ୍ତ ମା ଗାୟତ୍ରୀଙ୍କ ଦୀପ ପ୍ରଜ୍ୱଳନ କରି ପୂଜାପାଠ କରିଥିଲେ। ଭକ୍ତ ଖୁବ୍ ଭକ୍ତିର ସହିତ ପୂଜାପାଠ କରି ଖଡ଼ିଆଳ ବ୍ଲକର ପ୍ରତ୍ୟେକ ଗ୍ରାମର ଘରକୁ ଘର ଯାଇ ନିମନ୍ତ୍ରଣ ଦେଇଥିଲେ ଏବଂ ଭକ୍ତମାନଙ୍କ ଠାରୁ ମୁଠାଏ ମୁଠାଏ ଚାଉଳ ସଂଗ୍ରହ କରିଥିଲେ। ତା ସହିତ ଗାୟତ୍ରୀ ମହାଯଜ୍ଞରେ ଉପସ୍ଥିତ ରହି ମା ଗାୟତ୍ରୀଙ୍କୁ ଦର୍ଶନ କରିବା ସହିତ ଉତ୍ସାହିତ କରିବା ପାଇଁ ଅନୁରୋଧ କରିଥିଲେ। ଆସନ୍ତା ମାର୍ଚ୍ଚ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 51 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ଯଜ୍ଞରେ ବହୁଳ ମାତ୍ରାରେ ଭକ୍ତ ଯୋଗ ଦେବା ପାଇଁ ଅନୁରୋଧ ରଖିଛନ୍ତି। ଏହି ପବିତ୍ର କାର୍ଯ୍ୟକ୍ରମରେ ତୁକୁଲା ଗ୍ରାମର ଗାୟତ୍ରୀ ଭକ୍ତ ସମନାଥ ମେହେର, ଶିବପ୍ରସାଦ ହତା, ଅଶୋକ ଅଗ୍ରୱାଲ, ଟଙ୍କଧର ପଟେଲ, ଗଣେଶ ଆଚାରୀ, ଶତ୍ରୁଘ୍ନ ଆଚାର୍ଯ୍ୟ, ସ୍ମିତା ରଣା, ରାଜେଶ୍ୱରୀ ରଣା ପ୍ରତ୍ୟେକ ଗ୍ରାମକୁ ଯାଇ ଭକ୍ତଙ୍କୁ ମାଙ୍କ କୃପାଲାଭ ପାଇଁ ନିମନ୍ତ୍ରଣ ଆମନ୍ତ୍ରଣ କରିଥିଲେ। ନୂଆପଡ଼ାରୁ ଲୋକନାଥ ପଟେଲଙ୍କ ରିପୋର୍ଟ, এবি ନ୍ୟୁଜ।